ଥରେ ଅଧେ ନୁହେଁ ତିନି ଥର ଜାତୀୟ ଫୁଟବଲ ଦଳରେ ସାମିଲ ହୋଇଥିଲେ। ଜାତୀୟ ରଗ୍ବିରେ ମଧ୍ୟ ଅଂଶଗ୍ରହଣ କରି ରାଜ୍ୟ ପାଇଁ ଗୌରବ ଆଣିଥିଲେ। ଫୁଟବଲ ପଡ଼ିଆରେ ଗୋଲ୍ପୋଷ୍ଟ ସମ୍ମୁଖରେ ଯେତେବେଳେ ଛିଡ଼ା ହେଉଥିଲେ ସେତେବେଳେ ପ୍ରତିପକ୍ଷ ଦଳକୁ ପାଣି ପିଆଇ ଦେଉଥିଲେ। ଏପରିକି ପ୍ରତିପକ୍ଷ ଦଳର ବିଜୟ ଆଶା ମଉଳି ଯାଉଥିଲା। ଦିନେ ଯିଏ ନିଜ ଦଳ ଓ ଦେଶକୁ ବାରମ୍ବାର ବିଜୟ ମୁକୁଟ ପିନ୍ଧାଉଥିଲେ ସେ ଆଜି ସାମାନ୍ୟ ପେଟ ଚାଖଣ୍ଡକ ପାଇଁ ଜଙ୍ଗଲରେ ଛେଳି ଚରାଉଛନ୍ତି। ମାନେ ଆସିଲେ ମୁଇଁ ଶୁଣିକିରି ହିଁ ମୋତେ ଖୁସି ଲାଗିଗଲା ସାର୍। ଅଶ୍ୱିନୀ ମାମୁଁ ଛଡ଼ା ଅନ୍ୟ କେହି ମୋର ସାର୍ଟିଫିକେଟ୍ର ଭ୍ୟାଲୁ କେହି ନିନି। ଖାଲି ଅଶ୍ୱିନୀ ମାମୁଁ ଏକଲା ହେଇଯାଇକି ମୁଇଁ ଜେଲ୍ ଚଲଉଛେ ତାଙ୍କର ପାକେ ହିଁ ନେଇଯିବା ଲେକିନ୍ ସେ ମୁଁ ନେଇ ମୋର ଲାଗି ବହୁତ ଇଏ କରୁ ସେ ମୁଁ ନେଇ ଭଗବାନ ଲେଖେ ଆଜି ନିଏ ଲେଖେ ତାଙ୍କର ଆଶା ତି ମୁଇଁ ଅଛେ ସାର୍। ଆମେ କହୁଛୁ ଝାରସୁଗୁଡ଼ାର ମହିଳା ଖେଳାଳି ତନୁଜା ବାଗେଙ୍କ କଥା। ଜାତୀୟ ଫୁଟବଲ ଖେଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ରାଜ୍ୟ ତଥା ଝାରସୁଗୁଡ଼ା ପାଇଁ ଗୌରବ ଆଣିଥିବା ତନୁଜା ଏବେ ଝାରସୁଗୁଡ଼ା ଦେବାଡିହି ଗାଁ ମୁଣ୍ଡ ସରକାରୀ ଜାଗାରେ ଏକ ଛୋଟିଆ ଝୁମ୍ପୁଡ଼ି ଘରେ ରହୁଛନ୍ତି। ଇନେ ସବୁ ଲାଞ୍ଚ ସିଷ୍ଟମ ହେଇଗଲା ନା, ହେଲେ ମୋର ପାଖେ ତ ସେତିକି ନିନ, ମୁଇଁ ଯାହା ଦେଖାବି ମୋର ସାର୍ଟିଫିକେଟ୍ ଦେଖେଇକିରି ହିଁ ଯଦି ମୁଁ ପାଇବି ହେଲେ ସେଇଟା ମାନେ ଭଲ ହେ କହୁଛେ। ଆଉ ମୋର ପାଖେ ଏତିକି ନିନ ଯେ ମୁଇଁ ଦେଇପାରିବି। ରୋଜଗାର କହିଲେ ସେ ଜଙ୍ଗଲରେ ଛେଳି ଚରାଉଛନ୍ତି ଆଉ ସ୍ୱାମୀ ଦିନ ମଜୁରିରୁ ଯାହା ରୋଜଗାର କରୁଛନ୍ତି ସେତିକିରେ ଚଳିବାକୁ ପଡୁଛି। ଓ ଯା ରହେ ଯାକେ ବକରି ଚରା ରହେ ଓ ହମନକୁ ବି ଦେଖିକେ ବହୁତ ଖରାପ ଲାଗତା ହେ ବହୁତ ଦୁଃଖ ଲାଗତା ହେ ତୋ ଉନକେ ଲିଏ କୋଇ ସୁବିଧା କୋଇ ସୁଯୋଗ କରନା ଚାହିଏ। ପେଟ ପାଇଁ ଅହରହ ସଂଗ୍ରହ କରିବାକୁ ପଡୁଛି ସେମାନଙ୍କୁ। ଏ ବିଷୟରେ ଜିଲ୍ଲାପାଳ କହିଛନ୍ତି ଯେ ତନୁଜାଙ୍କ ସହ କଥା ହୋଇ ତାଙ୍କୁ ରୋଜଗାର ଦିଆଯିବ।